ଚାଲନ୍ତୁ, ଆଜି ଗୋଟେ ଆପଣଙ୍କୁ କାହାଣୀ ଶୁଣେଇବି। ୟାର ଦୁଇଟି ପଥର ଥିଲେ ତ ମୂର୍ତ୍ତିକାର ଚିନ୍ତା କଲେ, ଦୁଇଟି ପଥରକୁ ସୁନ୍ଦର ମୂର୍ତ୍ତି କରିବି, ମୂର୍ତ୍ତି ଭାବରେ ତାକୁ ପରିଣତ କରିବି, ସୁନ୍ଦର ଆକାର ଦେବି। ବଟ୍ ଗୋଟିଏ ପଥରକୁ ଯେତେବେଳେ ମୂର୍ତ୍ତିକାର ନା ଛେଣି ହାତର ଦ୍ୱାରା ତାକୁ ସୁନ୍ଦର ଆକାର ଦେବାକୁ ଚେଷ୍ଟା କଲେ, ସେଇ ପ୍ରଥମ ପଥର କହିଲା ନା, ମୋତେ କଷ୍ଟ ହେଉଛି, ମୋତେ ଛାଡ଼ିଦିଅ, ମୁଁ ଯେଉଁ ଆକାରରେ ଅଛି ମୋତେ ସେଇ ଆକାରରେ ରହିବାକୁ ଦିଅ। ତ ମୂର୍ତ୍ତିକାର ମଧ୍ୟ ଠିକ୍ ସେହିପରି କଲେ, ତାକୁ ଛାଡ଼ିଦେଲେ, ଠିକ୍ ସେଇ ଆକାରରେ ରହିବାକୁ ଦେଲେ ତାକୁ ଏବଂ ଦ୍ୱିତୀୟ ପଥରରେ ସେ ନିଜର କଳାକୃତି କାର୍ଯ୍ୟ କରିବାକୁ ଆରମ୍ଭ କଲେ। ତାକୁ ମଧ୍ୟ ଛେଣି ହାତରା ଦ୍ୱାରା ବହୁତ କଷ୍ଟ ଦେଲେ ସୁନ୍ଦର ଆକୃତି ଦେବାକୁ। ସେ କହିଲା, ମୋତେ ଏତେ କଷ୍ଟ ହେଉଛି, ମୁଁ କ'ଣ କରିବି? ମୂର୍ତ୍ତିକାର କହିଲା, ଆଜି କଷ୍ଟ ହେଉଛି, କାଲି ତମେ ପୂଜା ପାଇବ, ରୁହ, ସୁନ୍ଦର ଆକୃତି ଦେବି ମୁଁ ତମକୁ, ତ କଷ୍ଟ ସମ୍ଭାଳ। ଠିକ୍ ସେହିପରି ହେଲା। ଯେତେବେଳେ କାମ ଶେଷ ହେଲା ନା, ଦେଖିବେ ଦ୍ୱିତୀୟ ମୂର୍ତ୍ତି ତ ଦ୍ୱିତୀୟ ପଥର ନା ବହୁତ ସୁନ୍ଦର ମୂର୍ତ୍ତି ଗଠନ ହେଇଗଲା, ସୁନ୍ଦର ଆକୃତି ପାଇଲା, ମନ୍ଦିରରେ ପୂଜା ମଧ୍ୟ ପାଇଲା। ଆଉ ଯେଉଁ ପ୍ରଥମ ପଥର କଷ୍ଟକୁ ସହିବାକୁ ଡରିଗଲା, କଷ୍ଟ ହେଲା ତାକୁ, ତାକୁ ନା ସେଇ ମୂର୍ତ୍ତି ତଳେ ରଖିଦିଆଗଲା। କ'ଣ ପାଇଁ? ନଡ଼ିଆ ବାଡ଼େଇବା ପାଇଁ। ୟାର କାହାଣୀ କହିବାର ଯଥାର୍ଥ ଏହା ଯେ ସାଙ୍ଗମାନେ, ଆପଣ ଯଦି ଆଜି କଷ୍ଟ ସହିବେନି, କାଲି ନା ପ୍ରତ୍ୟେକ ଦିନ କଷ୍ଟ ସହିବାକୁ ପଡ଼ିବ। ଆଜି ଆପଣ କଷ୍ଟ କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ, କଷ୍ଟକୁ ଦେଖନ୍ତୁନି, ଏହା କଷ୍ଟ ବୋଲି ଭାବନ୍ତୁନି, ତାକୁ ସାମ୍ନା କରନ୍ତୁ, ତାହେଲେ ଆପଣଙ୍କର ଫ୍ୟୁଚର୍ କାଲିକି ବେଟର୍ ହେବ। ଯଦି ଆପଣ ଆଜି ଡରିଯିବେ ଯେ ମୋତେ କଷ୍ଟ ହେଉଛି, ମୁଁ ଏହି କାମ କରିପାରିବିନି, ତାହେଲେ ଆଗାମୀ ଦିନରେ ଆପଣଙ୍କୁ ମଧ୍ୟ ସେଇ ପ୍ରଥମ ପଥର ପରି ବହୁତ କଷ୍ଟ ସହିବାକୁ ପଡ଼ିବ। ସୋ ହାର୍ଡ଼ୱାର୍କ କରିବାକୁ ଡରନ୍ତୁ ନାହିଁ, କଷ୍ଟ ସହିବାକୁ ଡରନ୍ତୁ ନାହିଁ। ୟାର କେବେ ମଧ୍ୟ ହାର୍ଡ଼ୱାର୍କ ଠାରୁ ଦୂରକୁ ଯାଆନ୍ତୁ ନାହିଁ, ତାକୁ ସାମ୍ନା କରନ୍ତୁ, ଦେଖିବେ ସବୁକିଛି ଠିକ୍ ହେଇଯିବ। And thank you for watching this video.